ମାନେ ଦେଖିପାରୁଥିବେ, ରାତି ଆସି 11:04 ହେଲାଣି। ଇଏ ଆମର ଏମିତି ଜଣେ ଜନ୍ତୁ, ମାନେ ରାତିରେ ସ୍କିନ୍ କେୟାର ନ କଲେ ସେ ଶୋଇପାରିବେନି, ପାଠ ବି ପଢ଼ିପାରିବେନି। ବହି ଖୋଲା ହେଉଛି କିନ୍ତୁ ଆଗେ ସ୍କିନ୍ କେୟାର, ତାପରେ ଯାଇ ଶୋଇବେ। ଆଙ୍କ ବିଷୟରେ ଆଉ କ'ଣ ବା ମୁଁ କହିବି? ଇଏ ତ କବିତା ଲେଖିକି ଆମ ମନକୁ ମୋହି ଦେଉଛନ୍ତି, କିନ୍ତୁ ୱାନ୍ ସାଇଡ଼୍ ଲଭ୍ର ଓଡ଼ିଆ ମାନେ ଜାଣିନାହାନ୍ତି। ଗୁଗଲକୁ ପଚାରୁଛନ୍ତି, ଗୁଗଲକୁ ପଚାରୁଛନ୍ତି, "What is meaning of one side love?" Google କହିଦେଲା, ଏକତରଫା ଲଭ୍। ଆମେ ସେଇଟା କହୁଥିଲୁ, କିନ୍ତୁ ଆମ ସାଙ୍ଗ ଆମ କଥା ବିଶ୍ୱାସ କଲେନି। କ'ଣ ବା ଆଉ କହିବି? ରୂପବତୀ ତୁମ ସାଜ କୁଆଁରୀ। ଆମ କଥା ତ ଆମ ସାଙ୍ଗ ବିଶ୍ୱାସ କରୁନି, ଆମେ ଆଉ କ'ଣ କହିବୁ ଆମ ସାଙ୍ଗ ବିଷୟରେ? ଓହୋ, ଆଚ୍ଛା। ଏଇ ଭଦ୍ର ବ୍ୟକ୍ତି ଜଣଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ଯେତେବେଳେ ତ ଆପଣମାନେ ମୋ ଭିଡ଼ିଓରେ ଦେଖିଲେ, ସେ ପଢ଼ୁଥିବେ ନହେଲେ ଖାଉଥିବେ। ତାଙ୍କର ଆଉ କିଛି ବି କାମ ନାହିଁ। ଇଏ ହେଉଛନ୍ତି ଆମ ହଷ୍ଟେଲର ମାନେ କ'ଣ, ଇଏ ଆମ ବିବିଏମ୍ ହଷ୍ଟେଲର ଗର୍ବ ଗୌରବ। ମୋ ସାଙ୍ଗର ମନ ଆଜି ବହୁତ ଦୁଃଖ। କ'ଣ ପାଇଁ ଆପଣମାନେ ଜାଣିଛନ୍ତି? କାରଣ ଆମେ ଯେଉଁ ହଷ୍ଟେଲରେ ରହୁଛୁ, ଭୂତ କୋଠି ତ କହିଲେ ସରି ହେବନି। ତ ଆମେ ଯେଉଁଠି ରହୁଛୁ, ମାନେ ଏତେ ମୂଷା, ଆମେ ପାହାଡ଼ ତଳେ ରହୁଥିବାରୁ ଏତେ ମୂଷା, ତାର ପେନସିଲ୍ ଯାଏଁ ବି ମୂଷା କାଟି ଦେଉଛନ୍ତି। କାହାର ଡ୍ରେସ୍ କାଟନ୍ତି, କିନ୍ତୁ ପେନସିଲ୍ ଯାଏଁ ବି କାଟି ଦେଉଛନ୍ତି।